ଆଜିର ରାଶିଫଳ ଫେବୃଆରୀ ମାସ 25 ତାରିଖ ବୁଧବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ। ଚାଲୁ ଜାଣିବା ଆଜିର ପଞ୍ଚାଙ୍ଗ। ତିଥି ନବମୀ ରାତ୍ରି 2ଟା 50 ଗତେ ଦଶମୀ। ନକ୍ଷତ୍ର ରୋହିଣୀ ଦିବା 2ଟା 22 ଗତେ ମୃଗଶିରା। ଚନ୍ଦ୍ର ବୃଷ ରାତ୍ରି 1ଟେ 4 ଗତେ ମିଥୁନ ଯୋଗ ବିଷ୍କୁମ୍ଭ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ ସମୟ 5ଟା 47। ବିଛା ରାଶିର ଘାତ ଚନ୍ଦ୍ର, କର୍କଟ ରାଶିର ଘାତ ବାର। କାଳ ବେଳା ଦିବା 9ଟା 5 ଗତେ 10ଟା 33 ମଧ୍ୟେ, ବାର ବେଳା ଦିବା 11ଟା 55 ଗତେ 1ଟେ 25 ମଧ୍ୟେ। ବିଶୁଦ୍ଧ ଅମୃତ ବେଳା ଦିବା 7ଟା 48 ମଧ୍ୟେ, 1ଟେ 26 ଗତେ 2ଟା 14 ମଧ୍ୟେ, 6ଟା 34 ଗତେ 8ଟା 57 ମଧ୍ୟେ। ବିଶୁଦ୍ଧ ବା ମହେନ୍ଦ୍ର ବେଳା ଦିବା 4ଟା 36 ଗତେ 5ଟା 44 ମଧ୍ୟେ, 8ଟା 58 ଗତେ 10ଟା 33 ମଧ୍ୟେ। ଆଜି ଲାଉ ଭକ୍ଷଣ ନିଷେଧ। ଚାଲନ୍ତୁ 12ଗୋଟି ରାଶିର ନାମ ଜାଣିବା ଏବଂ କେମିତି ରହିଛି ଆପଣଙ୍କ ଦିନ ସେ ବିଷୟ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ପ୍ରଥମ ଦେଖିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ବ୍ୟାପାରର ନୂତନ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ ନାହିଁ। ପରିବାରରେ ମନୋମାଳିନ୍ୟ ଦେଖାଦେବ। ଆଧ୍ୟାତ୍ମିକ ଦିଗରେ ରୁଚି ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀଙ୍କ ସହ ଦେଖା ଚାହିଁ କଥାବାର୍ତ୍ତା କରନ୍ତୁ। ସେହିଭଳି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ମିତ୍ରଙ୍କ ସହ ସାକ୍ଷାତ ହୋଇପାରେ। କର୍ମକ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀଙ୍କ ପ୍ରଶଂସା ମିଳିପାରେ। ବେପାରରେ ନୂତନ ନିବେଶ ଶୁଭ ରହିବ। ପରିବାର ସଦସ୍ୟଙ୍କ ସହ କୌଣସି ପର୍ଯ୍ୟଟନ ସ୍ଥଳୀକୁ ଯିବାକୁ ପଡ଼ିପାରେ। ସାମାଜିକ ପ୍ରତିଷ୍ଠା ଯଶ କୀର୍ତ୍ତି ମିଳିପାରେ। ସେହିଭଳି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପରିବାରରେ ସୁଖ ଶାନ୍ତିରେ ସମୟ କଟିବ। ସ୍ୱାସ୍ଥ୍ୟବାନ ରହିବା ସହ ଅର୍ଥ ପ୍ରାପ୍ତି ହେବ। ଅଯଥା କଥାରେ ରାଗନ୍ତୁ ନାହିଁ, ନଚେତ ଅସୁବିଧା ହୋଇପାରେ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସାହାଯ୍ୟ ମିଳିପାରେ। ବ୍ୟାପାରରେ ପାର୍ଟନରଙ୍କ ସହଯୋଗ ନୂତନ ଯୋଜନାକୁ କାର୍ଯ୍ୟକରି ଲାଭ ମିଳିବ। ସେହିଭଳି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପରିବାର ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତା ବୃଦ୍ଧି କରିପାରେ। କଟୁ ବାକ୍ୟ କହିବାରୁ ନିକଟ ସମ୍ପର୍କୀୟ ସହ କଳହ ହୋଇପାରେ। ଅଯଥା ଖର୍ଚ୍ଚ ବୃଦ୍ଧି ଯୋଗୁଁ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ନିନ୍ଦା ଅପବାଦ ମିଳିପାରେ। ବ୍ୟାପାରରେ ନୂତନ ନିବେଶରୁ ଦୂରେଇ ରୁହନ୍ତୁ। ସେହିଭଳି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବ୍ୟାପାରରେ ଦିନଟି ମଧ୍ୟମ ରହିବ। ପରିବାର ମାତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିବେ। ନିଜ ପ୍ରିୟଜନଙ୍କ ସହ କିଛି କଥା କଟାକଟି ହେବାକୁ ମନ ଅଶାନ୍ତି ରହିବ। ଦୁଃସମ୍ବାଦ ମିଳିନ। କାର୍ଯ୍ୟକ୍ଷେତ୍ରରେ ଜରୁରୀ କାଗଜପତ୍ର ଭୁଲ ହେବା ଚିନ୍ତିତ ରହିବ। ସେହିଭଳି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁ ପରାଜୟ ହୋଇପାରେ। ବନ୍ଧୁଙ୍କ ସହ ଉତ୍ତମ ସମୟ ବିତେଇବେ। ଆଧ୍ୟାତ୍ମିକ ଦିଗରେ ସମୟ ନିୟୋଜିତ ରହିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀଙ୍କ ସହ କିଛି ନୂଆ ନୂଆ ଯୋଜନା ପାଇ ବିଦେଶ ଯାତ୍ରା କରିବେ। ବ୍ୟାପାରରେ ଲାଭବାନ ହେବ। ପରିବାର ସୁଖ ସମୟ ବିତିବ। ସେହିଭଳି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁ ପରିଜନଙ୍କ ସହ ଉତ୍ତେଜିତ ହୋଇ ବାର୍ତ୍ତାଳାପ କରନ୍ତୁ ନାହିଁ। ଜିଦି ସ୍ୱଭାବ କାର୍ଯ୍ୟ ଯୋଗୁଁ ବିଗିଡ଼ି ଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀଙ୍କ ସହ ବାକି ବିତଣ୍ଡା ହୋଇପାରେ। ବ୍ୟାପାରରେ ହାନି ହୋଇପାରେ। ପରିବାର ସଦସ୍ୟଙ୍କ ସହ ମନୋମାଳିନ୍ୟ ହୋଇପାରେ। ଆଜି କୌଣସି ଜରୁରୀ ନିର୍ଣ୍ଣୟ ନିଅନ୍ତୁ ନାହିଁ। ସେଭଳି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଜ ବନ୍ଧୁ ପରିଜନ ଠାରୁ ଉପହାର ମିଳିପାରେ। କୌଣସି ଶୁଭ ସମାଚାର ପାଇ ମନ ଉଲ୍ଲାସିତ ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସାହାଯ୍ୟ ଦ୍ୱାରା ନିଜ କାମ ସଫଳ ହେବ। ବ୍ୟବସାୟରେ ଉନ୍ନତି ଯୋଗୁଁ ମାନସିକ ଶାନ୍ତି ମିଳିପାରେ। ପରିବାର ସୁଖ ଆନନ୍ଦ ସମୟ ବିତିବା ସହ ଉତ୍ତମ ଭୋଜନ ମିଳିବ। ସେହିଭଳି ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା ଯୋଗୁଁ ଧନ ଖର୍ଚ୍ଚ ହୋଇପାରେ। ବାକ ସଂଯତ ରୁହନ୍ତୁ, ନଚେତ ବାଦ ବିବାଦ ହୋଇପାରେ। କାର୍ଯ୍ୟକ୍ଷେତ୍ର ଅଳସ୍ୱାମୀ ବୃଦ୍ଧି ହେତୁ ଉଚ୍ଚସ୍ଥ ଅଧିକାରୀଙ୍କ ଗାଳି ଶୁଣିବାକୁ ପଡ଼ିପାରେ। ବ୍ୟାପାରରେ ଦିନଟି ମଧ୍ୟମ ରହିବ। ପରିବାରର ତର୍କ ବିତର୍କ ଯୋଗୁଁ କଳହ ଦେଖାଦେବ। ସେହିଭଳି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସାମାଜିକ ମାନ ସମ୍ମାନ ମିଳିପାରେ। ମିତ୍ରଙ୍କ ସହ ମନୋରଞ୍ଜନ ପାଇଁ ଭ୍ରମଣ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳା ସହଯୋଗ ସାହାଯ୍ୟ କରିବେ। ବ୍ୟାପାରରେ ନୂତନ ନିବେଶ ଲାଭ କରିବେ। ପରିବାରର କୌଣସି ଶୁଭ କାର୍ଯ୍ୟ ଆୟୋଜନ ବ୍ୟସ୍ତ ରହିବ। ସେହିଭଳି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତି କ୍ଷେତ୍ରରେ ସୁଫଳ ମିଳିବା ସହ ଧନ ବୃଦ୍ଧି ହୋଇପାରେ। କୌଣସି ଦୀର୍ଘ ଦିନ ଧରି ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ମନ ପ୍ରଫୁଲ୍ଲ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିପାରେ। ବ୍ୟାପାରରେ ନିବେଶ ଶୁଭ ରହିବ। ପରିବାର ସୁଖ ଶାନ୍ତି ସହ କଟିବେ। ଶେଷ ଦେଖିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆଳସ୍ୟ ଅନୁଭବ କରିବେ। ଜରୁରୀ କାର୍ଯ୍ୟ କିମ୍ବା ନିର୍ଣ୍ଣୟ ନିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀଙ୍କ ସହ ଦେଖିବାକୁ ଚାହିଁ କଥାବାର୍ତ୍ତା କରନ୍ତୁ। ବ୍ୟାପାରରେ ବାଧା ଆସିପାରେ। ପରିବାରରେ ହଠାତ୍ ପ୍ରତିକ୍ରିୟାଶୀଳ ହେବାକୁ କଥା କଟାକଟି ହୋଇପାରେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।